नमस्कार अर्गस अपडेट को स्वागत करछु मिचिन में प्रथम नजर पकेबा हेडलाइंस ऊपर मुख्यमंत्री का वर्चुअल बना बीजेपी ग्राउंड शो जमुची बालेश्वर तीर्तोल पाई निर्वाचन प्रचार वोटरों को मनईबारे लगी पड़ते दल मास्क एवं हेलमेट चेकिंग बेले पुलिस जुलम बारिपदार कनेस्टबल ठेंगामाड़े युवक लहुलुहाण दोकान को मेडिसिन जाता बेले आक्रोश शिकार पुणि लज्जा गंजाम चिकिटी में 11 वर्षीय नाबालिका को दुष्कर्म अभियोग अभियुक्त को गिरफ कला केनुआ गांव पुलिस सेपटे गुपचुप खाइबा बहाने बारिपदार मानसिक विकारग्रस्त युवती को दुष्कर्म जराजीर्ण अवस्था पुरी सियारो कट सेतु पोलर बाड़ भांगी जाता बेले रास्ता फाटी करी आ विपद संकुल अवस्था जातायात करुछंती अंचलवासी अभियोग परे भी प्रशासन नाही निघा अनुगुल पथरगड मद मृत्यु घटना आउ दुई जन को गिरफ कला पुलिस सेपटे तदंत निर्देश दे राज्य अबकारी मंत्री निरंजन पूजारी मृतकों पर लोक भेटिले प्रशासन आठमल्लिक विधायक फेरिला मौसुमी आसला शीत राज्य किसी स्थान में 2-3 डिग्री ह्रास पाई तापमात्रा आगक थंडा बढ़ा नहीं पाणिपाग केन्द्र आकलन ସେଥିରେ ମହାବାତ୍ୟକୁ ପୁରିଲା 21 ବର୍ଷ ପ୍ରଳୟ ଠାରୁ କଷ୍ଟ ଜୀବନ ସଂଘର୍ଷ ଆଜି ବି ଶୁଖିନି ଅନେକ କ୍ଷତିର କ୍ଷତ ଚିହ୍ନ 1999 ଅକ୍ଟୋବର 29ରେ ପ୍ରଳୟଙ୍କାରୀ ଝଡ଼ ଛାରଖାର କରିଥିଲା ଅନେକ ପରିବାର ଏଥର ସମ୍ପୂର୍ଣ୍ଣ ଖବର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ବନାମ ବିଜେପିର ଗ୍ରାଉଣ୍ଡ ଶୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେଇଥିବା ବେଳେ ଆଜି ବିଜେପିର ହେଭିୱେଟ୍ ନେତାମାନେ ଗ୍ରାଉଣ୍ଡରେ ରୋଡ୍ ଶୋ କରିବେ ବାଲେଶ୍ୱର ରୂପସାରେ ଜୁଏଲ ଓରାମ ଟାଉନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ବୁଢ଼ା ବଳଙ୍ଗରେ ସାଂସଦ ବସନ୍ତ ପଣ୍ଡା ଟାଉନରେ ପୂର୍ବତନ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ପୂର୍ବତନ ଖାରବେଳ ସ୍ୱାଇଁ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍କ ସମେତ 12ଟି ସ୍ଥାନରେ ଆଜି ବିଜେପି ପକ୍ଷରୁ ରୋଡ୍ ଶୋ କରାଯିବ ତେବେ ଉପନିର୍ବାଚନ ପାଇଁ ବାଲେଶ୍ୱରରେ ଜମୁଛି ପ୍ରଚାର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ବନାମ ବିଜେପିର ଗ୍ରାଉଣ୍ଡ ଶୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେଉଥିବା ବେଳେ ଆଜି ବିଜେପିର ହେଭିୱେଟ୍ ନେତା ଗ୍ରାଉଣ୍ଡରେ ରୋଡ୍ ଶୋ କରିବେ ବାଲେଶ୍ୱର ରୂପସାରେ ଜୁଏଲ ଓରାମ ଟାଉନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ବୁଢ଼ା ବଳଙ୍ଗରେ ସାଂସଦ ବସନ୍ତ ପଣ୍ଡା ଏବଂ ଟାଉନରେ ପୂର୍ବତନ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ପୂର୍ବତନ ମନ୍ତ୍ରୀ ବା ଖାରବେଳ ସ୍ୱାଇଁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍କ ସମେତ 12ଟି ସ୍ଥାନରେ ଆଜି ବିଜେପି ପକ୍ଷରୁ ରୋଡ୍ ଶୋ କରାଯିବ ତେବେ ଏ ସଂକ୍ରାନ୍ତ ଅଧିକ ଖବର ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ଯୋଡ଼ି ହୋଇଛନ୍ତି ରୋଶନ ବର୍ତ୍ତମାନ ବାଲେଶ୍ୱରରେ ନିର୍ବାଚନୀ ପ୍ରଚାରର ପରିବେଶ କିଭଳି ରହିଛି ଏବଂ ପ୍ରତ୍ୟେକଟି ଦଳ ଯେମିତିକି ଦେଖିବା ମୁଖ୍ୟ ଦଳଗୁଡ଼ିକ ରହିଛନ୍ତି କଂଗ୍ରେସ ବିଜେଡ଼ି ବିଜେପି ଏମାନଙ୍କର ଶିବିରର ସ୍ଥିତି କ'ଣ ବର୍ତ୍ତମାନ ଦେଖନ୍ତୁ ନିଶ୍ଚିତ ଭାବରେ ଚିନ୍ମୟୀ ଧୀରେ ଧୀରେ ପ୍ରଚାର ଯେତିକି ଜମିବାରେ ଲାଗିଛି ନେତା ମଧ୍ୟ ଘରକୁ ଘର ବୁଲି ଏବେ ମାଳମାଳ ପ୍ରଚାର କରୁଛନ୍ତି ଏବଂ ପାଖାପାଖି ଆମେ ଯଦି କହିବା ବିଜେଡ଼ିର 60ରୁ 70 ବିଧାୟକ ବର୍ତ୍ତମାନ ଡେରା ପକାଇଛନ୍ତି ବାଲେଶ୍ୱର ଉପରେ ଏବଂ 10ରୁ 12 ମନ୍ତ୍ରୀ ମଧ୍ୟ ବାଲେଶ୍ୱରରେ ବିଭିନ୍ନ ଦାୟିତ୍ୱ ନେଇ କ୍ୟାମ୍ପେନିଂ ଦାୟିତ୍ୱ ନେଇଛନ୍ତି ସେଭଳି ବିଜେଡ଼ିର ଆମେ ଯଦି ଦେଖିବା ସବୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏହା ସହିତ ବିଜେଡ଼ିର ଅନ୍ୟ ବିଧାୟକ ଏବଂ ଯିଏ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଏବଂ ଅନ୍ୟ ଯେଉଁମାନେ ବି ନେତା ମାନ୍ୟଗଣ୍ୟ ନେତା ରହିଛନ୍ତି ସମସ୍ତେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ବିଜେପିର ହୋମ୍ ଟୁ ହୋମ୍ କ୍ୟାମ୍ପେନିଂ ହେଉଛି ଡୋର୍ ଟୁ ଡୋର୍ ବୋଲି କ୍ୟାମ୍ପେନିଂ କରାହେଉଛି ଏବଂ ଯିଏ ପ୍ରାର୍ଥୀ ରହିଛନ୍ତି ସିଏ ମଧ୍ୟ ଘରକୁ ଘର ବୁଲି ପ୍ରାର୍ଥୀ କରୁଛନ୍ତି ସେଭଳି କଂଗ୍ରେସର ଯଦି ଦେଖିବା କଂଗ୍ରେସର ମଧ୍ୟ ଆଜି ବିଧାୟକ ସୁରେଶ କୁମାର ରାଉତରାୟ ବିଭିନ୍ନ ଅଞ୍ଚଳରେ ବୁଲି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ତାଙ୍କ ସହିତ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀ ଏମାନେ ମଧ୍ୟ ତାଙ୍କ ସହିତ ବୁଲି ପ୍ରଚାର
କରିବେ। ତାରାପ୍ରସାଦ ବାହିନୀ ଏବଂ ପ୍ରଦୀପ ମାଝି ମଧ୍ୟ ଅଛନ୍ତି, ସେ ମଧ୍ୟ ଆମେ ଦେଖୁଥିଲୁ ଗତକାଲି ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର କରୁଥିଲେ। କିନ୍ତୁ ଗ୍ରାଉଣ୍ଡର ସ୍ଥିତି ଆମେ ଯଦି ଦେଖିବା, ବିଶେଷ କରି ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ଭିତରେ ହେଭି ଟକ୍କର ହେବାକୁ ଯାଉଛି, କାରଣ ସହରକୁ ଛାଡ଼ିଦେଲେ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ କଂଗ୍ରେସର ସ୍ଥିତି ଏତେଟା ଭଲ ନାହିଁ ଏବଂ କଂଗ୍ରେସକୁ ଏତେ ଭୋଟ ଯାଉନାହିଁ, କାରଣ ଅଧିକାଂଶ ଯେହେତୁ ଏଠି ବିଜେପିର ପୂର୍ବରୁ ରନିଂ ବିଧାୟକ ଥିଲେ ଏବଂ ତାଙ୍କ ସମର୍ଥନ ଅଧିକ ରହୁଛି। ବିଭିନ୍ନ ପଞ୍ଚାୟତ ମଧ୍ୟ ଆମେ ବୁଲିଥିଲୁ, ଲୋକଙ୍କଠୁ ଯାହା ଭିୟୁ ନେଉଥିଲୁ ବିଜେପି ପ୍ରତି ଭଲ ସମର୍ଥନ ରହିଛି ବୋଲି ସମସ୍ତଙ୍କର ଯାହା ମତ ରହିଛି। ଏବଂ ବଡ଼ କଥା ହେଉଛି ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ୍ ରାଲି ମାଧ୍ୟମରେ ସମ୍ବୋଧନ କରିବେ। ପୂର୍ବରୁ ଆପଣ ଦେଖିଥିବେ ଚିନ୍ମୟୀ ମୁଖ୍ୟମନ୍ତ୍ରୀ ଯେତେବେଳେ ବସ୍ ଯୋଗେ ପ୍ରଚାର କରନ୍ତି କିମ୍ବା ନିଜେ ପଡ଼ିଆକୁ ଓହ୍ଲାଇଥାନ୍ତି ସେତେବେଳେ ମାହୋଲ କିଛିଟା ଅଲଗା ରହିଥାଏ, କିନ୍ତୁ ଭର୍ଚୁଆଲ୍ ରାଲି ଯେତେବେଳେ ହେଉଛି ଲୋକ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଯେତେବେଳେ ବିଜେଡ଼ିର ସୁପ୍ରିମୋ ଭର୍ଚୁଆଲ୍ ରାଲି କରୁଛନ୍ତି ସେତେବେଳେ ବିଜେପିର ସବୁ ହେଭି ୱେଟ୍ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ସାରିଛନ୍ତି। ସକାଳୁ ଆମେ ଦେଖୁଥିଲୁ ସକାଳ ପାଖାପାଖି 7 ବେଳେ ଯିଏ କଳାହାଣ୍ଡି ସାଂସଦ ରହିଛନ୍ତି ବସନ୍ତ ପଣ୍ଡା, ସିଏ ବିଭିନ୍ନ ଘରକୁ ଘର ବୁଲି ପ୍ରଚାର କରୁଥିଲେ। ସେଭଳି ଭାବରେ ବିରୋଧୀ ଦଳ ନେତାଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସମସ୍ତେ ପ୍ରଚାରରେ ଜୋରସୋର ଭାବରେ ଲାଗି ରହିଛନ୍ତି। ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରାଯାଉଛି ଏବଂ ସବୁଠୁ ବଡ଼ ମୁଦ୍ଦା ରହୁଛି କିଭଳି ଭାବରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ବାଲେଶ୍ୱରରେ ଠିକ୍ ଭାବରେ ପହଞ୍ଚି ପାରିବ। ଏବଂ ଯେହେତୁ ପୂର୍ବରୁ 2019 ସାଧାରଣ ନିର୍ବାଚନରେ ଏଠାକାର ବାସୀ ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ ଏବଂ ବର୍ତ୍ତମାନ ଯେହେତୁ ତାଙ୍କର ଦେହାନ୍ତ ହୋଇସାରିଛି ଏବଂ ତାଙ୍କ ବଦଳରେ ତାଙ୍କ ପୁଅଙ୍କୁ ଭୋଟ ଦେଇ ସମସ୍ତେ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ବିକାଶକୁ ଆଗକୁ ନିଆଯିବ। ଏବଂ ଯେତେବେଳେ ବିକାଶର ମୁଦ୍ଦା ହେଉଛି, ନିଶ୍ଚିତ ଭାବରେ 3 ଯାକ ରାଜନୈତିକ ଦଳ ବିକାଶକୁ ପ୍ରଥମ ମୁଦ୍ଦା କରିଛନ୍ତି। କିନ୍ତୁ ଏହି ସ୍ଥିତିରେ ଆମେ ଯଦି ଦେଖିବା, କାଲି ମଧ୍ୟ ମୁଁ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲି ଯେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ହୁଏତ ବିଜେଡ଼ି ପାଇଁ କିଛି ବ୍ୟାକ୍ଫୁଟ୍ର କାରଣ ପାଲଟିପାରେ, କାରଣ ଲୋକଙ୍କର ଯାହା ମତ ଥିଲା ପୂର୍ବରୁ ଯିଏ ବିଧାୟକ ଥିଲେ ଜୀବନ ପ୍ରଦୀପ ଦାସ ତାଙ୍କ ସପକ୍ଷରେ ସିଏ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଉ ନାହାନ୍ତି, ପ୍ରଚାର ପାଇଁ ଓହ୍ଲାଉ ନାହାନ୍ତି, ଯାହା କୁହାଯାଉଛି କିଛି ଗୋଷ୍ଠୀ କନ୍ଦଳ ରହିଛି ତାଙ୍କ ଭିତରେ, କିଛି ଅସନ୍ତୋଷ ରହୁଛି। ଏବଂ ପୂର୍ବରୁ ଯେତେବେଳେ ଲୋକ ପ୍ରକାଶ କରୁଛନ୍ତି ଯେ ଆମେ 3 ତାଙ୍କୁ ଭୋଟ ଦେଇ ବିଧାୟକ କରିଥିଲୁ କିନ୍ତୁ ଏବେ ବର୍ତ୍ତମାନ ସେ ଆମ ପାଖକୁ ଆସୁନାହାନ୍ତି, ବିଜେଡ଼ି ନେତା କହୁଛନ୍ତି ଯେ ସିଏ ପ୍ରଚାର ପାଇଁ ଆସିଲେ ଭୋଟ ମାଇନସ୍ ହେବ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଗୋଷ୍ଠୀ କନ୍ଦଳକୁ ନେଇ ବିଜେଡ଼ି କିଛିଟା ପଛୁଆ ରହିଯାଇଛି, ବିଜେପି ନିଜର ସମସ୍ତ ବଳ ଲଗାଇ ଦେଇଛି ନିର୍ବାଚନ ପ୍ରଚାରରେ, ତେବେ ଭର୍ଚୁଆଲ୍ ରାଲି କେତେ ଇଫେକ୍ଟ ପଡ଼ିବ ଯେଉଁ ସ୍ଥିତିରେ ବିଜେପିର ସବୁ ନେତା ଗ୍ରାଉଣ୍ଡରେ ଅଛନ୍ତି, କଂଗ୍ରେସର ମଧ୍ୟ ଯେତିକି ନେତା ଅଛନ୍ତି, କିଛି କିଛି ନେତା ବିଧାୟକ ଯେଉଁ 5-6 ରହିଛନ୍ତି ସେମାନେ ବି ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ତେଣୁ ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଭର୍ସେସ୍ ଭର୍ଚୁଆଲ୍ ରାଲି ବ୍ୟାଟଲ୍ ନିହାତି ଭାବରେ ଗୋଟେ ମହାସମର ଦେଖିବାକୁ ମିଳିବ ବୋଲି ଯାହା କୁହାଯାଉଛି। କଥା ହେଉଛି ଆପଣ ଜାଣିଥିବେ ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ ଅନେକ ନଜର ରହିଛି ଯେ ଆପଣ ଯେତେବେଳେ ପ୍ରଚାର ମଇଦାନ ଚାଲେ ସେତେବେଳେ ଭୋଟରଙ୍କ ମୁଡ୍ କିଛି ଅଲଗା ଥାଏ ଏବଂ ଭୋଟ ବାଲାଟ ପେପରରେ ଯେତେବେଳେ ସେମାନେ ଭୋଟ ମତଦାନ କେନ୍ଦ୍ରକୁ ଯାଆନ୍ତି ସେତେବେଳେ ମଧ୍ୟ କିଛି ପରିବର୍ତ୍ତନ ଘଟେ, କ'ଣ ଲାଗୁଛି ଏଥର? ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଚାରରେ ଗୋଟେ ଭୋଟରଙ୍କର ମୁଡ୍ ଅଲଗା ଥାଏ କିନ୍ତୁ ବ୍ୟାଲଟ୍ ବାକ୍ସରେ ଭୋଟ ଦେଲା ବେଳକୁ ସେ ମୁଡ୍ ବଦଳି ଯାଇଥାଏ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଆମେ ଯାହା ବିଭିନ୍ନ ଲୋକଙ୍କଠୁ କାଲି ମଧ୍ୟ ପଚାରି ବୁଝିଥିଲୁ ଯେ ସବୁ ଲୋକ ଗୋଟେ ପ୍ରକାର ମନସ୍ଥ କରିସାରିଛନ୍ତି ସେମାନେ କାହାକୁ ଭୋଟ ଦେବେ, ସେ ବିଜେପି କଥା କୁହନ୍ତୁ କିମ୍ବା ବିଜେଡ଼ି କଥା କୁହନ୍ତୁ, ସମସ୍ତେ ମନସ୍ଥ କରିସାରିଛନ୍ତି ସେମାନେ କାହାକୁ ଭୋଟ ଦେବେ, କାହାକୁ ବିଜୟୀ କରିବେ। ତେଣୁ ଯେଉଁ ପୂର୍ବରୁ କୁହାଯାଉଥିଲା ବିଭିନ୍ନ ପ୍ରକାର ବିଜେଡ଼ି ପକ୍ଷରୁ ବହୁତ ଜିନିଷ ବଣ୍ଟା ଯାଉଛିର ଅଭିଯୋଗ ଆସୁଥିଲା ଏବଂ ନିଶ୍ଚିତ ଭାବରେ ମତଦାନ ଯେବେ ଚାଲିବ ସେବେ ହିଁ ଜଣାପଡ଼ିବ ବା ଯେବେ ଫଳାଫଳ ଘୋଷଣା ହେବ ସେବେ ହିଁ ଜଣାପଡ଼ିବ ଯେ ବାସ୍ତବିକ ଭାବରେ ଭୋଟରଙ୍କ ମନ କିଏ ଜିତିଛି ଏବଂ ଭୋଟରମାନେ କାହା ମୁଣ୍ଡରେ ସୁନା କଳସୀ ଢାଳିଛନ୍ତି। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ନିର୍ବାଚନୀ ପ୍ରଚାରର ମାହୋଲ, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଜାଣିବାକୁ ଚାହିଁବା ବର୍ତ୍ତମାନ ତିର୍ତ୍ତୋଲରେ କ'ଣ ଦେଖୁଛନ୍ତି ନିର୍ବାଚନୀ ପ୍ରଚାରର ମାହୋଲ? ନିଶ୍ଚିତ ଭାବେ ଚିନ୍ମୟୀ, ବର୍ତ୍ତମାନ ଆପଣ ଯଦି ଦେଖୁଛନ୍ତି ତିର୍ଚୋଲ ମାନେ ତିର୍ତ୍ତୋଲ ଏହି ନିର୍ବାଚନ ମଣ୍ଡଳୀ ଏହି ଉପନିର୍ବାଚନକୁ ନେଇ ଏକ ପ୍ରକାର ସରଗରମ ହୋଇଯାଇଛି ଏବଂ ଏଠି ଏକ ପ୍ରକାର 3 ଲଢ଼େଇ ହେବ ବୋଲି ଆଶା କରାଯାଉଛି। ପ୍ରଥମରୁ ଆପଣ 3 ଯଦି ଦେଖିବେ, 3 ଯେଉଁ ରହିଛନ୍ତି ପ୍ରାର୍ଥୀ, 3 ଯେଉଁ ପ୍ରମୁଖ ଦଳର, ତା ମଧ୍ୟରୁ କେବଳ ଯିଏ ବିଜେପିର ପ୍ରାର୍ଥୀ ରହିଛନ୍ତି ରାଜକିଶୋର ବେହେରା, ଯିଏକି ତାଙ୍କ ପାଖରେ ପୂର୍ବରୁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରହିଛି। ଅନ୍ୟ 2 ଯାହାକୁ ଦେଇଛି ଆପଣ କଂଗ୍ରେସ କଥା କୁହନ୍ତୁ, ଯେ ହିମାଂଶୁ ଭୂଷଣ ମଲ୍ଲିକ ଯିଏ ରହିଛନ୍ତି ସିଏ ବି ଜଣେ ନବାଗତ, ତା ସହିତ
ଯିଏ ବିଜେଡି ପକ୍ଷରୁ ଆସିଛନ୍ତି ବିଜୟ ଶଙ୍କର ଦାସ, ଯିଏକି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ, ସିଏ ବି ଜଣେ ନବାଗତ। ତେଣୁ ତିନି ଜଣଙ୍କ ଲଢ଼େଇ ଏକ ତ୍ରିମୁଖୀ ଲଢ଼େଇ ହେବ ବୋଲି ଲୋକମାନେ ଆଶା ରଖିଛନ୍ତି। ତାପରେ ନେତା ମନ୍ତ୍ରୀମାନେ ଆସୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ଭିକ୍ଷା କରୁଛନ୍ତି। ପ୍ରଥମରୁ କଂଗ୍ରେସ କଥା ଦେଖିବା, କଂଗ୍ରେସରୁ ପ୍ରଥମେ ମାନେ କହିବାକୁ ଗଲେ ଯେଉଁ ପ୍ରଚାରର ମଙ୍ଗ ଧରିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ସୁରେଶ ରାଉତରାୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ବୈଠକ ଗୁଡ଼ା କରୁଛନ୍ତି, ତା ସହିତ ରାଲି ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି। ଅନ୍ୟପକ୍ଷରେ ଯଦି କହିବା ଅନ୍ୟ ଯଦି କଂଗ୍ରେସ ନେତା ମଧ୍ୟ ଦେଖିବା, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ବିଭିନ୍ନ ସ୍ଥାନରେ ଯାଇକି କଂଗ୍ରେସ ପକ୍ଷରୁ ପ୍ରଚାର କରୁଛନ୍ତି ଏବଂ ନିଜେ ଯିଏ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି ସେ ମଧ୍ୟ ଏକ ପ୍ରକାର କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି। ସେହିପରି ବିଜେପି କଥା ଦେଖିବା, ବିଜେପି ପାଇଁ ଆମେ ଯଦି ଦେଖିବା କିଛି ଦିନ ପୂର୍ବରୁ କେଭି ସିଂହଦେଓ ଯିଏ ରହିଥିଲେ ସିଏ ମଧ୍ୟ ଆସିଥିଲେ, ବିଭିନ୍ନ ସ୍ଥାନରେ ମଧ୍ୟ କର୍ମୀ ସମ୍ମିଳନୀ କରିଥିଲେ। ସେହିପରି ଯଦି କହିବା ପ୍ରକାଶ ବେହେରାଙ୍କ କଥା କହିବା, ପ୍ରକାଶ ବେହେରା ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ସେହିଭଳି ଯିଏ ରହିଛନ୍ତି ବିଜେପିର ଘୁମସୁର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ସିଏ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି ଏବଂ ବିଜେପି ପାଇଁ ମଧ୍ୟ ଭୋଟ୍ ଭିକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ବିଜେଡି କଥା କହିବା, ବିଜେଡିଙ୍କ ପାଇଁ ଯେଉଁ ରହିଛନ୍ତି ହେଭିୱେଟ୍ କ୍ୟାମ୍ପେନର୍ମାନେ ରହିଛନ୍ତି, ଯେପରିକି ଆପଣ ଦେଖୁଥିବେ ଯେ କୃଷିମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଆସିଥିଲେ ଏବଂ ସିଏ ମଧ୍ୟ ପ୍ରଚାର କରିଥିଲେ। ଅନ୍ୟପକ୍ଷରେ ଯେଉଁ ରହିଛନ୍ତି ରଘୁନାଥପୁର ବ୍ଲକ ଦାୟିତ୍ୱରେ ରହିଛନ୍ତି ସଞ୍ଜୟ ଦାସ ବର୍ମା, ସିଏ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ତା ସହିତ ବିଭିନ୍ନ ବୈଠକ ମଧ୍ୟ କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ସେହିପରି ଯିଏ ରହିଛନ୍ତି ଏଇ ଯେଉଁ ଜଗତସିଂହପୁର ଜିଲ୍ଲାର ସାଂସଦ ଯିଏ ରହିଛନ୍ତି, ସିଏ ରାଜଶ୍ରୀ ମଲ୍ଲିକ, ସିଏ ମଧ୍ୟ ମାନେ ବିଜେଡି ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ନିହାତି ଭାବେ କହିବାକୁ ଗଲେ କୋଉ ଦଳ ପକ୍ଷରୁ କିଭଳି ଭାବରେ ନିର୍ବାଚନୀ ପ୍ରଚାରକୁ ବା ନିର୍ବାଚନୀ ପ୍ରଚାର ମୈଦାନରେ କେଉଁମାନେ ଓହ୍ଲାଇଛନ୍ତି, ଏକଥା ତ ଆପଣ ଯାହା ବିଶ୍ଳେଷଣ କରୁଥିଲେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଭୋଟରଙ୍କ ମୁଡ୍ କ'ଣ ରହିଛି ତିର୍ତ୍ତୋଲରେ। ନିହାତି ଭାବେ ଗୋଟେ କଥା କହିବା, ପୂର୍ବରୁ ଯଦି ଦେଖିବା ଯେଉଁଟା 2019 ଇଲେକ୍ସନରେ ଏଠାରୁ ବିଜୟ ହୋଇଥିଲେ ବିଷ୍ଣୁ ଦାସ ଏବଂ ପାଖାପାଖି 40,000 ପାଖାପାଖି ଭୋଟରେ ବ୍ୟବଧାନରେ ସିଏ ବିଜେପି ପ୍ରାର୍ଥୀ ଯିଏ ଥିଲେ ରମାକାନ୍ତ ଭୋଇ ତାଙ୍କୁ ପରାସ୍ତ କରି ବିଜୟ ହୋଇଥିଲେ। କିନ୍ତୁ 2019ର ଯେଉଁ ଥିଲା ଇଲେକ୍ସନ ମାହୋଲ ଏବଂ 2020ର ଯେଉଁ ଇଲେକ୍ସନ ମାହୋଲ ଏକ ପ୍ରକାର ଭିନ୍ନ ରହିଛି, କାହିଁକିନା ବର୍ତ୍ତମାନ ଆପଣ ଯାଆନ୍ତୁ ଯେଉଁ ଅଞ୍ଚଳକୁ ଯିବେ ଲୋକ ବିଭିନ୍ନ ପ୍ରକାର ସମସ୍ୟା କଥା କହୁଛନ୍ତି। ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଯେତେବେଳେ 2019 ଇଲେକ୍ସନ ଆସିଥିଲା ନେତାମାନେ ଆସିଥିଲେ, ମନ୍ତ୍ରୀମାନେ ଆସିଥିଲେ ଏବଂ ବିଭିନ୍ନ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଗଦା କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ମଧ୍ୟ ଉପନିର୍ବାଚନ ଆସିଛି, ପୁଣି ସେମିତି ନେତା ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ଆସୁଛନ୍ତି, କିନ୍ତୁ ସେମାନଙ୍କୁ କେବଳ ପ୍ରତିଶ୍ରୁତି ମିଳୁଛି କିନ୍ତୁ ତାଙ୍କର ଯାହା କାର୍ଯ୍ୟ ରହିଛି, ବିଭିନ୍ନ ସମସ୍ୟା ରହିଛି ଅଞ୍ଚଳମାନଙ୍କରେ, ବିଶେଷ ଭାବରେ କେଉଁଠି ରାସ୍ତା ସମସ୍ୟା ରହିଛି, ଅନ୍ୟ କେଉଁଠି ପାନୀୟ ଜଳ ସମସ୍ୟା ରହିଛି, ଅନ୍ୟ କେଉଁଠି ଚାଷୀମାନେ ମଧ୍ୟ ସେମାନଙ୍କ ଜଳ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନି ଏବଂ ଚାଷ ଜମି ନଷ୍ଟ ହୋଇଯାଉଛି ବୋଲି ସେମାନେ ଏକ ପ୍ରକାର ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ସେମାନଙ୍କର ଏକ ପ୍ରକାର ଯାହା ସବୁ ସମସ୍ୟା ରହିଥିଲା ସେସବୁ ସମାଧାନ ହୋଇପାରୁନି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ବିଜେପି ମଧ୍ୟ ଦେଖିବାକୁ ମିଳିବ, ଆପଣ ଦେଖୁଥିଲେ କିଛି ଦିନ ତଳେ ଯେଉଁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆସିଥିଲେ ଏବଂ ଖଇରୀ ଅଞ୍ଚଳରେ ଯେଉଁ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହିଥିଲା ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସି ବିଜେପିରେ ଯୋଗଦାନ କରୁଥିଲେ। ବିଶେଷ ଭାବରେ ସେହି ଖଇରୀ ଅଞ୍ଚଳର 4 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ ମଧ୍ୟ ଆସି ବିଜେପିରେ ଯୋଗଦାନ କରିଥିଲେ ଏବଂ ବିଜେପିକୁ ଆହୁରି ମଜବୁତ ମଧ୍ୟ ସେହି ଅଞ୍ଚଳରେ କରିଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ମିଳୁଥିଲେ ଦିନକୁ ଦିନ ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକ ମଧ୍ୟ ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି, ବିଜେପିରେ ଯୋଗଦାନ କରୁଛନ୍ତି ଏବଂ ବିଜେପିର ଶକ୍ତି ସାମର୍ଥ୍ୟ ମଧ୍ୟ ବୃଦ୍ଧି କରୁଛନ୍ତି। ସେହିପରି ଅନ୍ୟ ଦଳମାନେ ମଧ୍ୟ ଦେଖିବା ବାସ୍ତବିକ ଭାବରେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ସବୁଠି ସରଗରମ ରହିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୋଟରଙ୍କ ମୁଡ୍ କ'ଣ ରହିଛି ଏବଂ ବାସ୍ତବିକ ଭାବରେ ଭୋଟରମାନଙ୍କୁ କିଏ ଆକୃଷ୍ଟ କରୁଛି, ଏହା ହିଁ କେବଳ ଫଳାଫଳ ଉପରେ ହିଁ ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆସ ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜରେ 2 ସପ୍ତାହ ଧରି ହାତୀପଲଙ୍କ ଉପଦ୍ରବ ଲାଗି ରହିବା ଫଳରେ ଚିନ୍ତାରେ ଚାଷୀକୂଳ। କୋଇଡ଼ା ରେଞ୍ଜର କାଦଡିହା ଗାଁରେ ଏକର ଚାଷ ଜମିରେ ପାଚିଲା ଧାନ ହାତୀପଲ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ନିକଟ ଜଙ୍ଗଲରୁ 23 ଟିକିଆ ହାତୀପଲ ପ୍ରତ୍ୟେକ ସନ୍ଧ୍ୟାରେ ଆସି ଗାଁରେ ଥିବା ଚାଷୀମାନଙ୍କର ନିଦ ହଜାଇଛନ୍ତି। ଏପଟେ ପ୍ରତ୍ୟେକ ସନ୍ଧ୍ୟାରେ ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ସୁଦ୍ଧା ହାତୀ ପୁନର୍ବାର ପାଚିଲା ଧାନ ଖାଉଥିବା ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ଗାଁର କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି।
ବିଧବା ମହିଳାଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଦୁଇ ପରିବାରଙ୍କ ଜାଗାବାଡ଼ି ଭାଗ ବଣ୍ଟାକୁ ନେଇ କଳହ ଲାଗି ରହିଥିଲା। ବିନା ନୋଟିସ୍ରେ ପଟାମୁଣ୍ଡାଇ ତହସିଲଦାର ଶରତ କୁମାର ଗିରି ନଡ଼ିଆ ଗଛ କାଟିବାକୁ ନିର୍ଦ୍ଦେଶ ଦେବା ପରେ ନିଜ ନଡ଼ିଆ ଗଛ ଦାବି କରୁଥିବା ମହିଳା ପ୍ରତିବାଦ କରିଛନ୍ତି। ତହସିଲଦାର ବିଧବା ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହ ଧକ୍କା ମାରି ତଳେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ପଟାମୁଣ୍ଡାଇ ତହସିଲଦାର ଶରତ ଚନ୍ଦ୍ର ଗିରିଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଏ ଖବର ପାଇ ତହସିଲଦାର ଶରତଚନ୍ଦ୍ର ଗିରି ମଧ୍ୟ ପାଲଟା ଅଭିଯୋଗ କରିଥିବା ଥାନା ଅଧିକାରୀ ରାକେଶ ତ୍ରିପାଠୀ କହିଥିବା ବେଳେ ତହସିଲଦାରଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ମଲିକ ବ୍ଲକର ଅଇଡ଼ା ଗ୍ରାମ ପଞ୍ଚାୟତର ରଙ୍ଗପୁର କମଳପୁର ଲେହେଡ଼ି ଅନେକ ଅଞ୍ଚଳର ଗ୍ରାମବାସୀ ସାତ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣଙ୍କ ନେତୃତ୍ୱରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଯାଏ ଉକ୍ତ ଗାଁଗୁଡ଼ିକରେ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇନାହିଁ, ସଠିକ୍ ଭାବରେ ଗ୍ରାମରେ ବିଜୁଳି ନାହିଁ, ପାନୀୟ ଜଳ ସମସ୍ୟା, ବିଶେଷ କରି ଆଜି ଯାଏ ଶହେରୁ ଅଧିକାଂଶ ପରିବାର ରାସନ କାର୍ଡରୁ ବଞ୍ଚିତ ଅଛନ୍ତି। ପ୍ରଶାସନିକ ସ୍ତରରେ ଏଭଳି ଅବହେଳା ପାଇଁ ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏଭଳି ଦାବି ନେଇ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁଣି ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେନୁଆ ଗାଁ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ 11 ବର୍ଷୀୟ ନାବାଳିକାକୁ ସେହି ଗାଁର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ପାଟି ଓ ହାତକୁ ବାନ୍ଧି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେନୁଆ ଗାଁ ଥାନା ଅଞ୍ଚଳର ଜଣେ ନାବାଳିକା ଘର ପାଖ ନଳକୂପକୁ ହାତ ଧୋଇବାକୁ ଯାଇଥିଲେ। ଏହି ସମୟରେ ସେହି ଗାଁର କେଶବ ବେହେରା ନାବାଳିକାଙ୍କ ପାଟି ଓ ହାତକୁ ବାନ୍ଧି ଜୋର ଜବରଦସ୍ତ ଟେକି ନେଇ ପୋଖରୀ ହିଡ଼ରେ ଦୁଷ୍କର୍ମ କରିଥିଲା। ନାବାଳିକା ଘରେ ଆସି କହିବା ପରେ ପରିବାର ଲୋକେ କେନୁଆ ଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ପୀଡ଼ିତା ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତ କେଶବ ବେହେରାକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁପଚୁପ ଖାଇବା ବାହାନାରେ ଡାକି ନେଇ 21 ବର୍ଷୀୟ ଯୁବତୀଙ୍କୁ ନଦୀ କୂଳରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବାରିପଦା ଟାଉନ ଥାନାରେ ଏତଲା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ବାପା ମା ନଥିବା ବେଳେ ସେ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଗତ 16 ତାରିଖ ସନ୍ଧ୍ୟାରେ କାମ ସାରି ଫେରୁଥିବା ବେଳେ ରାସ୍ତାରେ ଅଭିଯୁକ୍ତ ଯୁବକ ହିମାଂଶୁ ରାମ ଯୁବତୀଙ୍କୁ ଗୁପଚୁପ ଖୁଆଇବାକୁ ବାହାନା କରି ଡାକି ନେଇଥିଲା ଏବଂ ନିକଟରେ ଥିବା ଏକ ନଦୀ କୂଳକୁ ଟେକି ନେଇ ବଳପୂର୍ବକ ଦୁଷ୍କର୍ମ କରିଥିଲା ଏବଂ ଏ ଘଟଣା ସମ୍ପର୍କରେ କାହାକୁ କିଛି ନ କହିବା ପାଇଁ ତାଗିଦ କରିଥିଲା। ପରେ ପରିବାର ଲୋକେ ଜାଣିପାରି ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ କେସ୍ ନମ୍ବର 748ରେ ଏକ ଦୁଷ୍କର୍ମ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ହିମାଂଶୁ ରାମଙ୍କୁ ଗିରଫ କରିଛି। ପୁରୀ ଜିଲ୍ଲା ସଦର ବ୍ଲକ ସିଆରକୋଟ ସେତୁ ଭୁଷୁଡ଼ିବା ଅବସ୍ଥାରେ ଗୋପ ବାଲିଘାଇ ରାସ୍ତାରୁ କେତକୀ ପାଟଣା ଏବଂ ମାଳତୀ ପାଟପୁରକୁ ସଂଯୋଗ କରୁଥିବା ରାସ୍ତା ଜରାଜୀର୍ଣ୍ଣ ହୋଇପଡ଼ିଛି। ପୋଲର ବାଡ଼ ଭାଙ୍ଗିରୁଜି ଗଲାଣି। ପିଲରରେ ଶତାଧିକ ଗଛ ଉଠି ଏହାକୁ ଫଟାଉଥିବା ଦେଖାଯାଉଛି। ଏଥିସହ ପୋଲର ଦୁଇ ପାର୍ଶ୍ୱ ରାସ୍ତା ଫାଟି ଆଁ କରିଛି, ଫଳରେ ଯାତାୟାତ କରିବା ପାଇଁ ଅସୁବିଧା ସୃଷ୍ଟି ହେଉଛି। ଯାଜପୁର ଜିଲ୍ଲା ଦାନଗଦି ବାଙ୍ଗୋର ଖୁଣ୍ଟା କୋସେଇ ନଦୀ ବାଲିଘାଟରୁ 4ଟି ଟ୍ରାକ୍ଟରରେ ବେଆଇନ ବାଲି ଚାଲାଣ ହେଲାବେଳେ ଟମକା ଥାନା ପୋଲିସର ଚଢ଼ାଉ। କୋସେଇ ନଦୀଘାଟ ନିକଟରେ ପହଞ୍ଚି 4ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ି ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ହେଲେ ଚଗୁଲୁ ପାତ୍ର, ଭରତ ପାତ୍ର, ନୀଲୁ ପାତ୍ର ଓ ଗୋବିନ୍ଦ ଚନ୍ଦ୍ର ଘଡ଼ାଇ ଏବଂ ସେମାନଙ୍କ ବିରୋଧରେ ଟମକା ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଏକ କେସ୍ ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଅନୁଗୁଳ ପଥରଗଡ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଆଉ ଦୁଇ ଗିରଫ, ଜଣେ ମହିଳାଙ୍କ ସମେତ ଦୁଇଜଣଙ୍କୁ ଗିରଫ କଲା ପୋଲିସ। ଏହାକୁ ମିଶାଇ ଏବେ ସୁଦ୍ଧା ଚାରିଜଣ ଗିରଫ ହେଲେଣି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବେ ଯାଏ ଚାରିଜଣ ଆଖି ବୁଜିଥିବା ବେଳେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଅନେକ ଚିକିତ୍ସାଧୀନ ଅଛନ୍ତି। ସେପଟେ ଖବର ପ୍ରସାରଣ ପରେ ଚେଇଁ ଶୋଇଥିବା ପ୍ରଶାସନ ଘଟଣାର ଚାରିଦିନ ପରେ ମୃତକଙ୍କ ପରିବାର ନିକଟରେ ପହଞ୍ଚିଛି। ଏହାସହ ଆଠମଲ୍ଲିକ ବିଧାୟକ ରମେଶ ସାହେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପ୍ରକୃତରେ ଏଇଟା ଯେଉଁ ମୃତ୍ୟୁ ହେଇଛି ସେଇଟା ଯେଉଁ ମଦଜନିତ ମୃତ୍ୟୁ ହେଇଛି କ'ଣ ହେଇଛି, ସେମାନଙ୍କର ବ୍ଲଡ଼ ପଠାଯାଇଛି ଫରେନ୍ସିକ୍ ଲାବ୍ରେଟୋରୀକୁ। ସେ ରିପୋର୍ଟ ଆସିଗଲେ କ୍ଲିଅର ଜଣାପଡ଼ିଯିବ ମୃତ୍ୟୁ କେଉଁଥିପାଇଁ କ'ଣ ପାଇଁ ହେଇଛି। ଏବଂ ଯେଉଁ ଲୋକମାନଙ୍କଠାରୁ ଯେଉଁ ଲୋକମାନଙ୍କର ଆସିଲା ଏଇ ମଦ ବ୍ୟବସାୟ କରୁଥିଲେ କି ମଦ ପିଇବାକୁ ଦେଇଥିଲେ ସେମାନଙ୍କୁ କାଲି ତାଙ୍କୁ ଅନୁସନ୍ଧାନରୁ କରାଯାଇକି ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ଏବଂ ଅନ୍ୟମାନେ ଯେଉଁମାନେ ଏତେ ସଂଶ୍ଲିଷ୍ଟ ଅଛନ୍ତି ଏଇଟା ଇନକ୍ୱାରି ଚାଲିଛି ବର୍ତ୍ତମାନ ପାଇଁ। ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ସମସ୍ତଙ୍କର ଏଥିରେ ମିଳିତ ଭାବରେ ଚାଲିଛି, ଇନକ୍ୱାରି ଚାଲିଛି। ଆଉ ଯେଉଁମାନେ ଆ ଭିତରକୁ ଆସିବେ ସେମାନଙ୍କ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନିକ କାର୍ଯ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା, ସେ ତ କଣ୍ଟ୍ରାକ୍ଟର ଥରକୁ ସବୁ ଦେଇଦେଲୁ ଆମେ, ଏଇଟା ଠିକା ଯେଉଁ ଫୁଟ କେୟାର ଫୁଟ 30 ଟଙ୍କା ହିସାବରେ ସେ ତ ପଇସା ପତ୍ର ତାଙ୍କର ନେଲେ, ସେ ଟୀକା କରୁଥିଲେ, ଟୀକା କରିକିନା ଏଇ ଯେଉଁ ଲୋକ ଏଇ ଏକ୍ସପାର୍ଟ କଲେ ମଦ ପିଇକିନା ବୋଲି ଶୁଣା ହେଉଛି, ବିଷାକ୍ତ ମଦ ହେଇଯାଇଛି ବୋଲି ଆଜ୍ଞା ନଷ୍ଟ ହେଇଯାଇଛି। ଦେଖନ୍ତୁ, ଇଣ୍ଟେଲିଜେନ୍ସ ତ ନିହାତି ଭାବରେ ଫେଲ୍ ହେଇଛି, ଏଇଟା ତ ଆପଣମାନେ ଯେହେତୁ ସମସ୍ତେ ଏଇଟା ମଧ୍ୟ କହୁଛନ୍ତି, ଯେହେତୁ ଜାଣିପାରିଲେ ନାହିଁ ବୋଲି ଏଇଟା ସମସ୍ତେ କହୁଛନ୍ତି, ତେଣୁ ଆମେ ଦେଖିବା ଆଗାମୀ ଦିନରେ କେମିତି ଏଇ ଜିନିଷ ଆଉ ହେବ ନାହିଁ। ଏବଂ ସେହି ଅନୁସାରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ପ୍ଲସ୍ ଆମର ଯେଉଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଏବଂ ଏସ୍ପିଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ଏବଂ ଯେହେତୁ ଏଇ ଜଙ୍ଗଲ ଭିତରେ ଅଛି ଏବଂ ଟିକିଏ ଡିଫିକଲ୍ଟ ଲାଗୁଛି ଆପଣଙ୍କର, ଟିକିଏ ଆପଣଙ୍କ ଟାଉନସିପ୍ରୁ ବହୁତ ଦୂରରେ ଅଛି ଏବଂ ଭିତରେ ଯେହେତୁ ଅଛି, ତେଣୁ ସେମାନେ କେତେବେଳେ କେମିତି ଆପଣ ଜଙ୍ଗଲ ଭିତରେ ମଧ୍ୟ କରୁଥିବାର ମଧ୍ୟ ତାଙ୍କ ଭିତରେ ଯାହା ଆଲୋଚନା ହେଉଛି ଗାଁ ଭିତରେ ମୁଁ ମଧ୍ୟ ଖବର ପାଇଲି। ଆମେ ଆଗାମୀ ଦିନରେ କିପରି ଭାବେ ତାକୁ ଆମେ ପ୍ରତିହତ କରିବା ତାକୁ ଚେଷ୍ଟା କରିବା। ପ୍ରତିମୂର୍ତ୍ତି ସଫେଇ କରିବା ନିଶା ପାଲଟିଛି ବରିଷ୍ଠ ନାଗରିକ ମଞ୍ଚର। ବ୍ରହ୍ମପୁରର କିଛି ବରିଷ୍ଠ ଲୋକ ମିଶି ବରିଷ୍ଠ ନାଗରିକ ମଞ୍ଚ ନାମକ ଏକ ସଂଗଠନ ସୃଷ୍ଟି କରି ପ୍ରତିମୂର୍ତ୍ତି ସଫେଇ କରୁଥିବା ଦେଖିବାକୁ ମିଳିଛି। ଏମିତିକି ରଙ୍ଗ ଖର୍ଚ୍ଚ ମଧ୍ୟ ନିଜେ କରି ପ୍ରତିମୂର୍ତ୍ତିରେ ରଙ୍ଗ ଦେଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରର ଟାଉନହଲ୍ ନିକଟସ୍ଥ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସଫେଇ କରି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ସେହି ଛକକୁ ସୁଭାଷ ବୋଷ ଛକ ଅବା ନେତାଜୀ ଛକ ନାମରେ ନାମିତ କରିବାକୁ ସଂଗଠନ ଦାବି କରିଛି। ସେପରି ସହରରେ ଥିବା ମଧୁବାବୁ ଏବଂ ଗାନ୍ଧୀ ମୂର୍ତ୍ତିକୁ ମଧ୍ୟ ସଫେଇ କରିଥିବା ଦେଖିବାକୁ ମିଳିଛି। ଏହାସହ ଆଲୋକୀକରଣ, ପ୍ରତିମୂର୍ତ୍ତିରେ ସୁରକ୍ଷା ଓ ପ୍ରତିମୂର୍ତ୍ତି ଉପରୁ ବିଭିନ୍ନ ବିଜ୍ଞାପନ ହଟାଇବା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ସଂଘ ଦାବି କରୁଛି। ଥଇଥାନ ଦାବିରେ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ଆଜି ଆବାସ ଯୋଜନାରେ ଘର ଥଇଥାନ କରିବା ଦାବି ନେଇ ଆଜି ବହୁ ବସ୍ତି ବାସିନ୍ଦା ବ୍ରହ୍ମପୁର ମହାନଗର ନିଗମ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱାର୍ଡ ନମ୍ବର 4 ପାଣିଗ୍ରାହୀ ପେଣ୍ଠ ନୋଳିଆ ବନ୍ଧ ଡୁହା ସାହିବାସୀ ଏକାଠି ହୋଇ ବିକ୍ଷୋଭ କରିବା ସହ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 25 ବର୍ଷ ହେବ ସେମାନେ ବସ୍ତିରେ ରହିଆସୁଛନ୍ତି। ସମସ୍ତେ ବସ୍ତି ବାସିନ୍ଦା ଶ୍ରମିକ ଶ୍ରେଣୀ ରହିଥିବାରୁ ସେମାନେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ନିକଟରେ ନିର୍ମାଣ ହେଉଥିବା ରାଜୀବ ଆବାସ ଯୋଜନାରେ ଘର ସେମାନଙ୍କୁ ଯୋଗାଇ ଦେବା ପାଇଁ ବିଏମ୍ସିକୁ ଅନୁରୋଧ କରିଛନ୍ତି। ଏହାସହ ତାଲିକାରେ ନାମ ଏବଂ ଆବେଦନର ସମୟସୀମାକୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟ କାରଣ ଏ ଥିଲା କି ସେ ଲୋକର ନାଁଟା ଆମର DPR 2012 ଯେଉଁ କରାଯାଇଥିଲା ସେ DPR ନଥାଇକି DPR 3 ଥିଲା। ତ ସେ ଚାହୁଁଛନ୍ତି କି DPR 2 ଯେ ଜାଗାରେ ଘର ହେଇଛି ସେ ଜାଗାରେ ଏକା ତାଙ୍କର ଥଇଥାନ କରାଯାଉ। ତ ଏ ବିଷୟ ଉପରେ ମୁଁ ପୁରା ତଦନ୍ତ କରିବି, କ'ଣ ଅଛି ଇଏ ବୁଝିଲା ପରେ ଆମେ ତା ଉପରେ କିଛି ପଦକ୍ଷେପ ନେଇପାରୁ। ସମସ୍ତ ଅର୍ଗସ୍ ଅପଡେଟ୍ କୁ ଏଇଠି ରଖୁଛୁ, ନମସ୍କାର।